ହାଇ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ଆମେ ଗହମ ଅଟାରେ କେକ୍ ପ୍ରସ୍ତୁତ କରିବା, ସେ ବି ବିନା ମାଇକ୍ରୋୱେଭରେ ଆଉ କଢ଼େଇରେ ପ୍ରସ୍ତୁତ କରିବା। ଚାଲନ୍ତୁ, ତା'ର ପ୍ରସ୍ତୁତି ପ୍ରଣାଳୀ ମୁଁ ଆପଣଙ୍କୁ କରିକି ଦେଖାଉଛି। ପ୍ରଥମେ ଗୋଟେ ବଡ଼ ବାଉଲରେ ଆମେ ଅଣ୍ଡା ନେଇଯିବା। ମୁଁ ଏଠି ଚାରିଟା ଅଣ୍ଡା ନେଇଛି। ପ୍ରଥମେ ଅଣ୍ଡା ଗୁଡ଼ିକୁ ଆମେ ଚିନି ସହିତ, ଚିନିରେ ମେଲ୍ଟ କରିବା। ଚିନିଟା ଅଣ୍ଡା ସହିତ ମେଲ୍ଟ ହେବ, ତ ଆମେ ତାକୁ ଭଲ ଭାବରେ ପୁରା ଗୋଳେଇବା। ଯେପର୍ଯ୍ୟନ୍ତ ଚିନିଟା ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ଆପଣ ଚାହିଁଲେ ଏଠି ଗ୍ରାଇଣ୍ଡର ମଧ୍ୟ ବ୍ୟବହାର କରିପାରିବେ ବ୍ୟାଟରକୁ ପ୍ରସ୍ତୁତ କରିବା ପାଇଁ, କିନ୍ତୁ ମୁଁ ଏଠି ବିନା ଗ୍ରାଇଣ୍ଡର ଆଉ ବିନା ମାଇକ୍ରୋୱେଭରେ କେକ୍ଟି ପ୍ରସ୍ତୁତ କରିବି। ତ ଏହିପରି ଭାବରେ ତାକୁ ଆମେ ଭଲ ଭାବରେ ଅଣ୍ଡାଟାକୁ ଗୋଳେଇବା। ଯେତେ ଅଣ୍ଡାଟାକୁ ଗୋଳେଇବେ, ତ ସେତେ କ'ଣ ହେବ ନା କେକ୍ଟା ଆପଣଙ୍କର ସଫ୍ଟ ହେବ। ତ ଅଣ୍ଡାଟାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଗୋଳେଇବା ନିହାତି ଆବଶ୍ୟକ। ତ ଭଲ ଭାବରେ ଆମେ ତାକୁ ଗୋଳେଇବା। ଗୋଳେଇ ସେ ପୁରା ମାନେ ଯେତେବେଳେ ଦେଖିବେ ଯେ ଚିନିଟା ପୁରା ମେଲ୍ଟ ହେଇଗଲାଣି, ଆମେ କ'ଣ କରିବା ନା ସେଥିରେ ଆମେ ଅଟା ପକାଇବା। ଅଟାକୁ ଆମେ ଡାଇରେକ୍ଟ ଏକା ସହିତ ପକାଇବା ନାହିଁ, ନହେଲେ ସେ କ'ଣ ହେଇଯିବ ନା ତା ଦେହରେ ଲମ୍ପସ୍ ରହିଯିବ। ତ ଦେଖନ୍ତୁ, ଏହିପରି ଭାବରେ ତା ଦେହରେ ଅଟା ଆମେ ପକାଇବା। ଅଳ୍ପ ଅଳ୍ପ କରିକି ଅଟା ପକାଇବା। ସେ ମିଶିଗଲା ପରେ ପୁଣି ଆଉଥରେ ଆମେ ଅଟାକୁ ଆଡ଼୍ କରିବା। ଏହିପରି ଭାବରେ ଆପଣ ତାକୁ ଗୋଳେଇବେ। ଆଉ ଏଠି ମୁଁ 300 ଗ୍ରାମ ଅଟା, ଗହମ ଅଟା ନେଇଛି। ଆପଣ ଚାହିଁଲେ ଯଦି ଅଧିକ କରିବାର ଅଛି, ତ ଅଣ୍ଡା ବି ମଧ୍ୟ ଅଧିକ ନେବେ। ତ ତାପରେ ମୁଁ କ'ଣ କରୁଛି, ବେକିଂ ପାଉଡ଼ର ଗୋଟେ ଚାମଚ, 1 ଚାମଚ ଏଠି ବେକିଂ ପାଉଡ଼ର ଦେଇଛି ଆଉ 2 ଚାମଚ ଏଠି ଭ୍ୟାନିଲା ଇସେନ୍ସ ମୁଁ ପକାଇଛି। ତାପରେ ଏଠି ତେଲ ମଧ୍ୟ ମୁଁ ଆଡ଼୍ କରିଛି। ତେଲ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି 3 ଚାମଚ ବା 4 ଚାମଚ ଏଠି ରିଫାଇନ୍ ତେଲ ମୁଁ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ଆମେ ପୁରା ବ୍ୟାଟରଟାକୁ ମିଶାଇବା। ବ୍ୟାଟରଟାକୁ ପୁରା ମାନେ ତେଲଟା ଯେପରି ସେ ବ୍ୟାଟରରେ ମିଶିବ, ସେ ପର୍ଯ୍ୟନ୍ତ ଆମେ ତାକୁ ମିଶାଇବା। ଆଉ ଚାରି ସାଇଡ଼ରେ ଦେଖିବେ, ଯେତେବେଳେ ବବଲ୍ସ ଆସିବା ଷ୍ଟାର୍ଟ କରିବ, ବବଲ୍ସ ମାନେ ଫାଟିଲା ଟାଇପ୍ର ସେଠି ହେବ, ଆପଣ ଜାଣିବେ ଯେ ବ୍ୟାଟରଟା ପୁରା ପରଫେକ୍ଟ ବ୍ୟାଟର ହେଇଛି। ଦେଖନ୍ତୁ, ବ୍ୟାଟରଟା ପ୍ରସ୍ତୁତ କରିବାଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ। ବ୍ୟାଟରଟା ଯଦି ଆପଣଙ୍କର ଠିକ୍ ପ୍ରସ୍ତୁତ ହେଇଥିବ, ତ କେକ୍ଟା ପୁରା ସଫ୍ଟ ହେବ। ଯଦି ନହେଲେ ବ୍ୟାଟରଟା ହାର୍ଡ଼ ହେଇଯିବ, ତ କେକ୍ଟା ମଧ୍ୟ ହାର୍ଡ଼ ହେବ। ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ହିଁ ଆପଣ ବ୍ୟାଟରଟାକୁ ପ୍ରସ୍ତୁତ କରିବେ। ଅତ୍ୟଧିକ ପାଣିଆ କରିବେନି କି ଅତ୍ୟଧିକ ହାର୍ଡ଼ କରିବେ ନାହିଁ। ଦେଖନ୍ତୁ, ଏହି ଟାଇପ୍ର ପୁରା ଆମର ବ୍ୟାଟରଟା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ତା ଚାରି ସାଇଡ଼୍ରୁ ମଧ୍ୟ ବବଲ୍ସ ଆସିବା ଆରମ୍ଭ କଲାଣି। ତ ଆମେ ଏବେ କ'ଣ କରିବା ନା ମାନେ କଡ଼େଇରେ ଆମେ ତାକୁ ବସେଇବା। ତ ବସେଇବା ପୂର୍ବରୁ ପ୍ରଥମେ କଡ଼େଇଟିକୁ ପୁରା ଭଲ ଭାବରେ ଟିକେ ଗରମ କରିଦେବା, ଉଷୁମ କରିଦେବା। ତା ଦେହରେ ମୁଁ ତେଲ ପକାଇ ଦେଇଛି, 4 ଚାମଚ ତେଲ ଆଡ଼୍ କରିଦେଇଛି। ତାପରେ ସେ ବ୍ୟାଟର ଗୁଡ଼ିକୁ ମଧ୍ୟ ମୁଁ ସେଇଥିରେ ଦେଇଦେଇଛି। ହଁ, ଏଥିରେ ଆପଣ ଯଦି ଚାହିଁବେ, ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ପୁରା ଡାଇରେକ୍ଟ ସେଥିରେ ପକାଇକି ଆପଣ ଗୋଳେଇ ପାରିଥାନ୍ତେ, କିନ୍ତୁ ମୁଁ ଏଠି ଡ୍ରାଏ ଫ୍ରୁଟ୍ସ କିଛି ମଝିରେ ପକାଇନି। ମୁଁ କେବଳ ଟୁଟି ଫ୍ରୁଟି ୟୁଜ୍ କରିଛି ଆଉ ଉପରେ ହିଁ ଦେଇଛି। ଆପଣ ଚାହିଁଲେ ସେ ଯେତେବେଳେ ବ୍ୟାଟର ଆମେ ଗୋଳଉଥିବା, ସେଇ ଟାଇମ୍ର ବି ଆପଣ ଟୁଟି ଫ୍ରୁଟି ବି ପକାଇ ପାରିବେ। ପୁରା କେକ୍ର ଭିତରେ ବି ମାନେ ଟୁଟି ଫ୍ରୁଟି ଆମର ଲାଗିବ, ମାନେ ଜଣାପଡ଼ିବ। ତ କିନ୍ତୁ ମୁଁ କ'ଣ କରିଛି ନା ଉପରେ ହିଁ କେବଳ ଟୁଟି ଫ୍ରୁଟି ଏଠି ମୁଁ ଦେଇଛି। ତା ଉପରେ ଟୁଟି ଫ୍ରୁଟି ଦେଲା ପରେ ତାକୁ ଆମେ ଭଲ ଭାବରେ ପୁରା ଘୋଡ଼େଇ ଦେବା। ଘୋଡ଼େଇକି ହିଁ ଆମେ ତାକୁ ବସେଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ କ'ଣ କରିଛି ନା ଟୁଟି ଫ୍ରୁଟିକୁ ତାର ଚାରି ସାଇଡ଼ର ଉପରେ ପୁରା ସଜେଇକି ସ୍ପ୍ରେଡ଼୍ କରିଦେଇଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିଦେଇଛି ଆଉ ତାକୁ ଘୋଡ଼େଇ ଘୋଡ଼େଇ ଦେବା। ତାପରେ ସ୍ପ୍ରେଡ଼୍ କଲା ପରେ ଆମେ ତାକୁ ଘୋଡ଼େଇ ଦେବା। ଏଠି ମାନେ ମ୍ୟାକ୍ସିମମ୍ ବା ମିନିମମ୍ ଘଣ୍ଟାଟେ ଟାଇମ୍ ଲାଗିବ। 45 ମିନିଟ୍ରୁ ଗୋଟେ ଘଣ୍ଟା ଟାଇମ୍ ଲାଗିବ। ତ ଆମେ ତାକୁ ପୁରା ଲୋ ମିଡ଼ିୟମରେ ହିଁ ଆପଣ ତାକୁ ବସେଇବେ। ଲୋ ଟେମ୍ପରେଚରରେ ହିଁ ବସେଇଲେ କେକ୍ଟି ପୁରା ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଛି। ତାପରେ ମଝିରେ ମଧ୍ୟ ଏମିତି ତାକୁ ଖୋଲିକି ଟିକେ ଚେକ୍ କରୁଥିବା। ଦେଖନ୍ତୁ, ମୋର କେକ୍ ଫୁଲି ଆସିଲାଣି ମଧ୍ୟ। ଆଉ ତାପରେ କଲର୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆମେ ଦେଖନ୍ତୁ, ତାପରେ ମୋର ଏବେ କେକ୍ଟା ପୁରା ପରଫେକ୍ଟଲି, ଦେଖନ୍ତୁ, ମୁଁ ବାହାର ଏ ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ପୁରା ହେଇଯାଇଛି। ତାପରେ ଛୁରୀ ଆପଣ ମାନେ ଦେଇକି ଦେଖିବେ, ଯେତେବେଳେ ଛୁରୀରେ ଯଦି ଲାଗିବନି, ତ ତ ଆପଣ ଜାଣିବେ ଯେ କେକ୍ଟା ପୁରା ପରଫେକ୍ଟଲି ସିଝି ମଧ୍ୟ ଯାଇଛି। ବଢ଼ିଆ ସୁନ୍ଦର ମଧ୍ୟ ମୋର ଦେଖାହେଉଛି, କଲର୍ ବି ବଢ଼ିଆ ଆସିଯାଇଛି। ଏବେ କେକ୍ଟି ପୁରା ପ୍ରସ୍ତୁତ ମଧ୍ୟ ହେଇଯାଇଛି। ଚାଲନ୍ତୁ, ଏବେ ମୁଁ ତାକୁ କାଟିକି ଦେଖାଉଛି ଆପଣଙ୍କୁ। ମାନେ କେକ୍ଟା ତ ଯେମିତି ସୁନ୍ଦର ମଧ୍ୟ ଦେଖାଉଛି, ସେମିତି ସଫ୍ଟ ମଧ୍ୟ ମୋର କେକ୍ଟି ହେଇଛି। ଦେଖାଉଛି, ଚାଲନ୍ତୁ କାଟିକି। ଏବେ ଦେଖନ୍ତୁ, ମୁଁ ଏବେ ଦେଖାଉଛି କେକ୍ଟା କେତେ ମୋର ସଫ୍ଟ ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଯେମିତି ସଫ୍ଟ ହେଇଛି ଆଉ ସେମିତି ଟେଷ୍ଟ ମଧ୍ୟ ତା'ର ହେଇଛି। ଦେଖନ୍ତୁ, ଏହିପରି ଭାବରେ ଥରେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।